ଇକ୍ମୋ ମେସିନ୍ ତ ଆସିବ, ହେଲେ ଚଲାଇବ କିଏ? କାହିଁକି ରାଜ୍ୟବାସୀଙ୍କୁ ଇକ୍ମୋ ଠକାମି? କଟକ ବଡ଼ ଡାକ୍ତରଖାନାରେ ନାହାନ୍ତି ମେସିନ୍ ଚଲାଇବା ପାଇଁ ମାନବ ସମ୍ବଳ। ସିଏମିଟିଙ୍କ ବୟାନ ଉପରେ ବରିଷ୍ଠ ଚିକିତ୍ସକଙ୍କ ମୋହର। ରାଜ୍ୟବାସୀଙ୍କୁ ଇକ୍ମୋ ନାଁରେ ଭୁଆଁ ବୁଲାଉଛନ୍ତି କି ସରକାର? ଲିଭର ପ୍ରତିରୋପଣ ମେସିନ୍ ଭଳି ଇକ୍ମୋ ବି ରହିଯିବନି ତ କୁମାରେ? ଜଣଙ୍କ ପରେ ଜଣେ କୋଭିଡ୍ ରୋଗୀଙ୍କୁ ବାହାର ରାଜ୍ୟକୁ କରାଯାଉଛି ଏୟାରଲିଫ୍ଟ। କରୋନାରେ ଗୁରୁତର ହେବା ପରେ ଫୁସ୍ଫୁସ୍ ହେଉଛି କ୍ଷତିଗ୍ରସ୍ତ। ରୋଗୀଙ୍କୁ ବଞ୍ଚାଇବା ପାଇଁ ଦରକାର ଇକ୍ମୋ ମେସିନ୍। ରାଜ୍ୟରେ ନଥିଲା, ଏବେ ଆସୁଛି। କଟକ ବଡ଼ ଡାକ୍ତରଖାନାରେ ରହିବ 6 ଇକ୍ମୋ ମେସିନ୍। କଟକ ସହ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ଏ ମେସିନ୍ ପାଇଁ ଉଠିଲାଣି ଦାବି। ହେଲେ ବଡ଼ ପ୍ରଶ୍ନ, ବଡ଼ ଡାକ୍ତରଖାନାରେ ମେସିନ୍ ଚଳାଇବା ପାଇଁ ମାନବ ସମ୍ବଳ ଅଛି ତ? ଗୁରୁତ୍ୱପୂର୍ଣ୍ଣ ସିଟି ଭିଏସ୍ ଡିପାର୍ଟମେଣ୍ଟରେ 4 ପ୍ରଫେସର, ଆସୋସିଏଟ୍ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି, ପଦ ଖାଲି। ଟେକ୍ନିସିଆନ୍ ବି ନାହାନ୍ତି ଅପରେଟ୍ କରିବା ପାଇଁ। ପ୍ରତି ରୋଗୀ ପାଇଁ 5-6 ପ୍ରଶିକ୍ଷିତ ମାନବ ସମ୍ବଳ ଦରକାର। କେଉଁଠୁ ଆସିବେ ଟ୍ରେଣ୍ଡ ଟେକ୍ନିସିଆନ୍? ମାନବ ସମ୍ବଳର ଅଭାବ ନେଇ ଡିଏମ୍ଇଟି ଯେଉଁ କଥା କହିଥିଲେ, ତାକୁ ମୋହର ଲଗାଇଛନ୍ତି କଟକର ବରିଷ୍ଠ ଚିକିତ୍ସକ। ସେ ବିଷୟରେ ବି ମାନେ ପ୍ରସ୍ତୁତିକରଣ ସରିଛି, ଟେକ୍ନିକାଲ କମିଟି ମିଟିଂ ସରିଛି, ଟେଣ୍ଡର ପାଇଁ କୁହାହେଇଛି। ଏ ମେସିନ୍ ଗୁଡ଼ା ତ ଭାରତରେ ତିଆରି ହେଉନି, ବାହାରୁ ଇମ୍ପୋର୍ଟ ହେଇକି ଆସିବ, ତେଣୁ କିଛି ସମୟ ଲାଗିବ। ୟୁନିଟ୍ରେ ଅନ୍ତତଃ 5-4 ପ୍ରକାର ଡାକ୍ତର ରହିବେ, ଯେଉଁମାନେ କି ସେଥିରେ ସ୍ପେଶାଲାଇଜ୍ କରିଛନ୍ତି ବା ସେଥିରେ ଟ୍ରେଣ୍ଡ। ତା ସାଙ୍ଗେ ପାରାମେଡ଼ିକାଲ ଭିତରୁ ପରଫ୍ୟୁଜନିଷ୍ଟ, ଟ୍ରେଣ୍ଡ ନର୍ସ, ଆଇସିୟୁ ନର୍ସ, ଏମାନେ ସବୁ ରହିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ୟୁନିଟ୍ଟି କରିବାକୁ ହେଲେ ସେଥିରେ ମେସିନ୍ ସାଙ୍ଗରେ ଆନୁଷାଙ୍ଗିକ କେବଳ ଭିତ୍ତିଭୂମି ନୁହେଁ, ଯେଉଁଟା କୁହାଯାଏ ମାନବ ସମ୍ବଳ ବା ହ୍ୟୁମାନ୍ ରିସୋର୍ସେସ୍, ଯାହା ଯାହା ମୁଁ କହିଲି ବର୍ତ୍ତମାନ, ଏଇଟା ନିହାତି ଦରକାର। 8-ଘଣ୍ଟିଆ ଡ୍ୟୁଟି ସିଫ୍ଟରେ ରହିବେ ପରଫ୍ୟୁଜନିଷ୍ଟ, ଆଇସିୟୁ ନର୍ସ, ଇଣ୍ଟେନ୍ସିଭିଷ୍ଟ, ତେଣୁ ଏହା ପାଇଁକା ମାନବ ସମ୍ବଳ ନିଶ୍ଚୟ ବହୁତ ଦରକାର, ଯେଉଁଟାକି ହୁଏତ ବର୍ତ୍ତମାନ ନାହିଁ। ଫାର୍ଷ୍ଟ ହେଲା ମେସିନ୍ର ଆଭେଲେବିଲିଟି ହେବ, ସେକେଣ୍ଡ ହେଲା ଟେକ୍ନିସିଆନ୍ ଦରକାର, ଯେମିତି ଆମ କାର୍ଡ଼ିଓଥୋରାସିକ୍ ଡିପାର୍ଟମେଣ୍ଟରେ ହାର୍ଟରେ ଟେକ୍ନିସିଆନ୍ ଦରକାର, ପ୍ଲସ୍ ଷ୍ଟାଫ୍ ଦରକାର, ପ୍ଲସ୍ ଡକ୍ଟର ଦରକାର, ଆନେସ୍ଥେସିଆ ଡକ୍ଟର ଦରକାର। ଆନେସ୍ଥେସିଆ ଡକ୍ଟର ଷ୍ଟାଫ୍ ଆମର ଆଭେଲେବୁଲ୍ ଅଛନ୍ତି, କିନ୍ତୁ ଫାର୍ଷ୍ଟ ଥିଙ୍ଗ୍ ହେଲା ମେସିନ୍ର ପ୍ରୋକ୍ୟୁରମେଣ୍ଟ ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ପ୍ରଶ୍ନ, ଇକ୍ମୋ ନାଁରେ ରାଜ୍ୟବାସୀଙ୍କୁ ଇଏ ଠକାମି ନୁହେଁ କି? ଭୁଆଁ ବୁଲାଉଛନ୍ତି କି ରାଜ୍ୟ ସରକାର? ଯେମିତି ଭୁଆଁ ବୁଲାଇଥିଲେ ଲିଭର ପ୍ରତିରୋପଣ ୟୁନିଟ୍ରେ। 22 କୋଟିର ଏହି ୟୁନିଟ୍ ପାଇଁ 8 କୋଟି ଟଙ୍କାର ଇକ୍ୱିପମେଣ୍ଟ ବି ଆସିଥିଲା। ତାଲିମ ପାଇଁ ଡାକ୍ତରମାନେ ବାହାରକୁ ବି ଗଲେ। 5 ବର୍ଷ ପରେ ଏ ୟୁନିଟ୍ ଏବେ କୋମାରେ। ଇକ୍ମୋ କ୍ଷେତ୍ରରେ ସେୟା ହେବନି ତ? ସେପଟେ ମାନବ ସମ୍ବଳଙ୍କ ତାଲିମ ଉପରେ ଗୁରୁତ୍ୱ ଦିଆଯିବା ଦରକାର ବୋଲି ଏକ୍ସପର୍ଟ କହିଛନ୍ତି। ସେଇଠି ହସ୍ପିଟାଲରେ ମେସିନ୍ ଥିବା ଦରକାର, ଆଉ ଇକ୍ମୋ ଯେଉଁ ଟ୍ରିଟମେଣ୍ଟରେ ଟ୍ରେଣ୍ଡ ଥିବା ଦରକାର, ଯିଏ ବି ହେଉ, ପରଫ୍ୟୁଜନିଷ୍ଟ ହୁଅନ୍ତୁ, ଡକ୍ଟର ହୁଅନ୍ତୁ ବା ଷ୍ଟାଫ୍ ନର୍ସ ହୁଅନ୍ତୁ। ମୁଁ କହିଲା ମେସିନ୍ ଯଦି ଆମେ ଆଣିକି ଖାଲି ଗୋଟେ ହସ୍ପିଟାଲ ଇନଷ୍ଟଲ୍ କରିବା, ସେଥିରେ କେବେ ଟ୍ରିଟମେଣ୍ଟ ଷ୍ଟାର୍ଟ ହୋଇପାରିବ ନାହିଁ। ତା ପାଇଁ ମେନ୍ ପାୱାରଟି ନିହାତି ଦରକାର। ମୁଁ ଯେଉଁ କହିଲି ଆପଣଙ୍କୁ, ଯାହା ଯାହା ମେନ୍ ପାୱାର ଯେଉଁ ଯେଉଁମାନଙ୍କର ଭୂମିକା ଅଛି ଇକ୍ମୋ ଟ୍ରିଟମେଣ୍ଟରେ, ସେମାନେ ଯଦି ନ ରହିବେ ଇକ୍ମୋ ପ୍ରୋସେସ୍ଟା ଷ୍ଟାର୍ଟ ହୋଇପାରିବନି। ଏବେ ବଡ଼ ପ୍ରଶ୍ନ, ବଡ଼ ଡାକ୍ତରଖାନାରେ କିଏ ଚଲାଇବ ଇକ୍ମୋ ମେସିନ୍? କେବେ ଦିଆଯିବ ସେମାନଙ୍କୁ ତାଲିମ? ନା ବାହାରୁ ଅଣାଯିବ ମ୍ୟାନ୍ ପାୱାର? ରାଜ୍ୟକୁ କାହିଁକି ଆଗରୁ ଅଣାଯାଇନଥିଲା ଇକ୍ମୋ ମେସିନ୍? ଏହା ବାହାଘର ବେଳେ ବାଇଗଣ ରୁଆ ନୁହେଁ କି? ଇକ୍ମୋ ମେସିନ୍ ନାଁରେ ରାଜ୍ୟବାସୀଙ୍କୁ ଏ ଠକାମି କାହିଁକି? କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।